ଅଛି ଚୁଲି। ଚୁଲି ଉପରେ ବସିଛି ଗୁଡ଼ ଭର୍ତ୍ତି ଏକ ପାତ୍ର, ଯେଉଁଥିରେ ଗୁଡ଼କୁ ଗରମ କରାଯାଉଛି। ଏହାପରେ ଆରମ୍ଭ ହେଉଛି ତିଳଉ ପ୍ରସ୍ତୁତି। ତିଳଉ ଏହି ନାମକୁ ସହଜରେ କେହି ଜାଣିପାରିବେ ନାହିଁ, କେବଳ ଆଦିବାସୀ ଅଧ୍ୟୁଷିତ ମୟୂରଭଞ୍ଜ ଜିଲ୍ଲାରେ ଏହାର ମହକ ରହିଛି। ଏହି ତିଳଉ ହିଁ ଦେଇଥାଏ ମକରକୁ ଏକ ସ୍ୱତନ୍ତ୍ର ପରିଚୟ। ତେବେ ଏହି ତିଳଉ କ'ଣ, ଏହା କିପରି ତିଆରି ହୁଏ, ତାହାର ଏନ୍ତୁଡ଼ି ଶାଳରୁ ହିଁ ଫୁଟି ଉଠିଥାଏ ମକରର ମହକ। ତିଳଉ ସାଧାରଣତଃ ଦୁଇ ପ୍ରକାର ରହିଛି, ଧଳା ଓ ଲାଲ ତିଳଉ। ପ୍ରଥମେ ଏକ ପାତ୍ରରେ ଗୁଡ଼କୁ ରଖାଯାଇଥାଏ, ତାହାକୁ ଗରମ କରାଯାଇଥାଏ। ଯେତେବେଳେ ଗୁଡ଼ ଗରମ ହୋଇ ଅଠା ସଦୃଶ ହୋଇଯାଏ, ତାହାକୁ ଏକ ଫାଙ୍କା ତଥା ସଫା ପକା ଉପରେ ଢାଳି ଦିଆଯାଏ। ତାହାକୁ କିଛି ସମୟ ଥଣ୍ଡା ହେବାକୁ ଛଡ଼ାଯାଇଥାଏ। ଥଣ୍ଡା ହେବା ପରେ ଉକ୍ତ ଗୁଡ଼କୁ ଏକ ଗୋଲା କରାଯାଇ ତାହାକୁ ନେଇ ପୂର୍ବରୁ ଥିବା ଏକ ଖୁଣ୍ଟରେ ରଖି ଦିଆଯାଏ। ସେଠାରେ ଉକ୍ତ ଅଠା ସଦୃଶ ଗୁଡ଼ ବୋହିଯାଉଥିବା ବେଳେ ତାହାକୁ ବାରମ୍ବାର ଉପରତଳ କରିବା ପରେ ତାହା ଏକ ମଣ୍ଡରେ ପରିଣତ ହୋଇଥାଏ। ଉକ୍ତ ମଣ୍ଡ ଟାଣ ହେବା ପରେ ତାହାକୁ ଆଣି ଚାଉଳ ଚୁନା ପଡ଼ିଥିବା ଏକ ପଟା ଉପରେ ରଖାଯାଇ ଛୋଟ ଛୋଟ ଗୋଲା କରାଯାଇଥାଏ। ଉକ୍ତ ଗୋଲାଗୁଡ଼ିକରେ କଳାଜିରା ଦିଆଯିବା ପରେ ତାହାକୁ ଏକ ଫ୍ରେମ୍ର ରଖାଯାଏ। ଏକ ଗାତରେ ଚୁଲି ଭଳି ନିଆଁ ଜଳାଯାଇଥାଏ, ଯାହା ଉପରେ ଉକ୍ତ ଗୁଡ଼ର ଗୋଲାଗୁଡ଼ିକୁ ଥାକ ଥାକ ପରେ କିଛି ସମୟ ରଖାଯାଇଥାଏ। ଏହାପରେ ତାହା ନିଆଁର ଗରମରେ ତାତି ତରଳି ଯାଏ, ପିଠା ସଦୃଶ ହୋଇଥାଏ। ତାହାକୁ ଖୋଲି ଆଣି ଫ୍ରେମ୍ରେ ବାହାର କରି ଦିଆଯାଏ ଏବଂ କିଛି ସମୟ ବାହାରେ ରଖିବା ପରେ ତାହାକୁ ବିକ୍ରି ନିମନ୍ତେ ପଠାଯାଇଥାଏ। ତିଳଉ ପ୍ରସ୍ତୁତି ମାସେ ପୂର୍ବରୁ କାମ ହୁଏ। ଏ ବର୍ଷ ତ କରୋନା ପାଇଁ କାମ କମିଯାଇଛି, ତା ବାଦେ ତିନି ଜଣ କାମରେ ଲାଗିଛନ୍ତି, ତିନି ଜଣ ମିସ୍ତ୍ରୀ କାମରେ ଲାଗିଛନ୍ତି। ଆଉ କରୋନା ପୂର୍ବରୁ 50 କ୍ୱିଣ୍ଟାଲ 60 କ୍ୱିଣ୍ଟାଲ ପାଖାପାଖି, 60 କ୍ୱିଣ୍ଟାଲ ବ୍ୟବହାର ଏବେ 35 କ୍ୱିଣ୍ଟାଲ ପାଖାପାଖି। ଆଗରୁ ଭଲ ଥିଲା, ଏ ବର୍ଷ କ'ଣ ରହିବ ଆମେ ତ କହିନା ବେପାରୀ ଏତେ ବୁଝ ପହଞ୍ଚିଯାଆନ୍ତି, କାରଣ ବେପାରୀ ଏତେବେଳୁ ଲାଗିଯାଆନ୍ତି, କାରଣ ବେପାରୀ ଏ ବର୍ଷ ଲାଗିନାହାନ୍ତି, ମାନେ ଭାବୁଛୁ ବୋଧେ ବର୍ଷ ଟିକେ କମିବେ ବେପାରୀ। ତିଳଉ ଦୁଇ ପ୍ରକାର ଅଛି, ସପା ଗୋଟେ ନାଲି ଗୋଟେ। ହଁ, ପାଞ୍ଚ ବେଲା ଚିନିର ଲେମ୍ବୁ ପଡ଼େ, ପାଗ ବସାଯାଏ। ହଁ, ଗୋଟେ ଗୋଟେ ଦିନର ତଥାପି କ୍ୱିଣ୍ଟାଲ ପାଖାପାଖି ହାରାହାରି ହେଇଯାଏ। ଏଇଟା ଆମର ମକର ଉପରେ ଲେଖେ। ଏହି ତିଳଉ ଏବେ ବଜାରରେ କିଲୋ ପ୍ରତି 100 ଟଙ୍କାରେ ବିକ୍ରି ହେଉଥିବା ବେଳେ ବେପାରୀମାନେ ଏହାକୁ 80 ଟଙ୍କାରେ କିଣିଥାନ୍ତି। ତେବେ ଦିନକୁ ଦିନ ତିଳଉ ପ୍ରସ୍ତୁତ ସାମଗ୍ରୀର ଦାମ ବଢ଼ୁଥିବାରୁ ତିଳଉର ଦାମ ମଧ୍ୟ ବୃଦ୍ଧି ପାଉଛି। ଦୁଇ ପ୍ରକାରର ତିଳଉ ମଧ୍ୟରୁ ଲାଲ ତିଳଉ ମକର ପର୍ବରେ ପୂଜାରେ ଲାଗୁଥିବା ବେଳେ ଧଳା ତିଳଉ ଘରେ ଖାଇବା ତଥା ବନ୍ଧୁବର୍ଗଙ୍କୁ ପଠାଯାଇଥାଏ। ପାଗ ବସା ହେଇକି ଏଠି ଖାଞ୍ଚା ହେଉଛି, ଢାଳା ହେଉଛି, ଏଠି ଢାଳା ହେଲା ପରେ ଏଠିକି ଥଣ୍ଡା ହେଲା ପରେ ଏଠିକି ଆଣିକି ଖାଞ୍ଚା ହେଉଛି। କୁଇଣ୍ଟାଲ 10-5 ଏମିତିକା ହେଉଛି ଆଉ। ଏଥର କରୋନା ପାଇଁ ଟିକେ ଚାହିଦା କମ୍ ଅଛି, ସେଥିପାଇଁ ଆମେ ଅଳ୍ପ ଅଳ୍ପ ନେଉଛେ ଆଉ। ମାର୍କେଟ ଅପେକ୍ଷା ଆଙ୍କ ତିଳର ବହୁତ କ୍ୱାଲିଟି ଅଛି, ସେଥିପାଇଁ ଆମେ ଏଇଠି ସବୁ ବର୍ଷ ନିଏ ଆଉ। ଚଳିତ ବର୍ଷ କରୋନା କଟକଣା ନିମନ୍ତେ ତିଳଉର ବ୍ୟବସାୟ ପୂର୍ବାପେକ୍ଷା କମିଯାଇଛି। ପୁରା ଜିଲ୍ଲାରେ ମକରର ମହକ କିଛି ଅଲଗା ରହିଥିବା ବେଳେ ତିଳଉ ହିଁ ଏହାର କେନ୍ଦ୍ରବିନ୍ଦୁ। ତିଳଉ ବିନା ମକର ପାଳନ ସମ୍ଭବ ନୁହେଁ। ତିଳଉର ଏନ୍ତୁଳି ଶାଳରୁ ହିଁ ଆସିଥାଏ ମକର ପ୍ରସ୍ତୁତିର ମହକ। ଏହି ତିଳଉ ଖାଇବାକୁ ଯେତିକି ସ୍ୱାଦିଆ, ଏହାର ପ୍ରସ୍ତୁତି ସେତିକି କଷ୍ଟ। ମୟୂରଭଞ୍ଜ ଉଦଳାରୁ ସନ୍ତୋଷ କୁମାର ବାଛନିକ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।